ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ପଦ୍ମପୋଖରୀ ଗାଁ ମୁଣ୍ଡରେ ଥିବା ଡିଗି ପୋଖରୀକୁ ନେଇ ଏବେ ରାଜନୀତି ସରଗରମ। 120 ଏକର ଜମି ଉପରେ ଥିବା ଏହି ପୋଖରୀରୁ କିଛି ଅଂଶକୁ ବିକଶିତ କରାଯାଇ ବୋଟିଂ ସ୍ମାର୍ଟ ପାର୍କ ନିର୍ମାଣ କରାଯାଇଛି। ବଡ଼ ପୋଖରୀରେ ବୋଟିଂ ସୁବିଧା ସହିତ ସେଲ୍ଫି ପଏଣ୍ଟ, ଲୁକ୍ ଭ୍ୟୁ ପଏଣ୍ଟ ଆଦି ରହିବାକୁ ସ୍କେଚ୍ ହୋଇଛି। ସେହିପରି ପୋଖରୀ ହୁଡ଼ାରେ ଅତ୍ୟାଧୁନିକ ପାର୍କ, ରିଫ୍ରେସମେଣ୍ଟ ସେଣ୍ଟର, ରେଷ୍ଟ ସେଡ୍, ସୁଇମିଂ ପୁଲ, ଚିଲଡ୍ରେନ୍ସ ପାର୍କ ଏବଂ ୱାକିଂ ଷ୍ଟ୍ରେଚ୍ ଆଦି ରହିବା ସହିତ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏହି ପାର୍କ ନିର୍ମାଣ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୁଁ ଯେତେବେଳେ RDCଙ୍କି ଦରଖାସ୍ତ କଲି, RDC ରିପୋର୍ଟ କଲେ କଲେକ୍ଟରଙ୍କୁ ଯେ ଏଲିଗେସନ ଇନ୍ ସିରିୟସ୍ ନେଚର, ଆପଣ ଇନକ୍ୱାରୀ କରନ୍ତୁ। କଲେକ୍ଟର କିଛି ଇନକ୍ୱାରୀ କଲେନି, କଲେକ୍ଟର ଚିଫ୍ ସେକ୍ରେଟାରୀ ବି କଲେକ୍ଟର କଲେ ଇନକ୍ୱାରୀ କରନ୍ତୁ, କଲେକ୍ଟର କିଛି ଇନକ୍ୱାରୀ କଲେନି, ନକଲେ ମୁଁ ବାଧ୍ୟ ହୋଇକି ଲୋକାୟୁକ୍ତକୁ ଗଲି। କିଛି ବର୍ଷ ପୂର୍ବେ ଏହି ପୋଖରୀଟିରେ ବିଦେଶୀ ପକ୍ଷୀଙ୍କର ସମାଗମ ଲାଗୁଥିଲା, ପଦ୍ମ ଫୁଲରେ ପୁରୀ ଉଠୁଥିଲା। ହେଲେ ନିଜସ୍ୱ ଫାଇଦା ପାଇଁ କିଛି ଲୋକେ ଏହି ବିକାଶ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। 2019-20ରେ ପୋଖରୀ ହୁଡ଼ାରେ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ ଆମ୍ବ ଗଛ ଲଗାଯାଇଥିଲା। ଏବେ ସେହି ସ୍ଥାନ ପଡ଼ିଆ ପଡ଼ିଛି ବୋଲି ଭଗବାନପୁର ପଞ୍ଚାୟତର ଜଣେ ଅଧିବାସୀ କହିଛନ୍ତି। ଆମେ ଚାହୁଁଛୁ, ଗ୍ରାମବାସୀ ସମସ୍ତେ ଚାହୁଁଛୁ, ଠିକ ମାନେ କାମଟାକୁ ତଦାରଖ କରାଯାଉ, କାମଟା ଯେମିତି ଠିକ୍ ହେବା ଦରକାର, ଆଉ ଯେଉଁମାନେ ଘପଲିତି କରୁଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ହଉ। ଯେଉଁ ଡିଗି 3ଟା ଡିଗି ଥିଲା ସେଇ 3ଟା ଡିଗି ଅଛି, ମଝିରେ ଗୋଟେ ଡିଗି ଖାଲି ଚାଞ୍ଚି ଚୁଞ୍ଚି ଦେଇକି ଇଆଡ଼େ ସିଆଡ଼େ କରିଦେଉଛନ୍ତି, ତାପରେ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ଆମେ କରିଚାଲିଛନ୍ତି, କିନ୍ତୁ କାମ କିଛି ନହେଲେ ଗଲା। ଖାଲି କାମ ନାଁରେ ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କରିଚାଲିଛନ୍ତି, କିନ୍ତୁ କାମ କିଛି ହେଇନି। 2-4ଟା ୱାସରୁମ୍ ବାସ୍, 2-4ଟା ଫୁଲକୁଣ୍ଡ, ସେଟା ଭିତରେ ବି ସେମିତି କିଛି ବି ନାହିଁ, କିନ୍ତୁ କୋଟି କୋଟି ଟଙ୍କାର ହଡ଼ପ କରୁଛନ୍ତି, ଯେଉଁଟାକି ପଞ୍ଚାୟତ ରାଜରୁ ସେ ଖାଇଚାଲିଛନ୍ତି। ଆମେ ଅନୁରୋଧ କରୁଛୁ କେମିତିକି ସେଇଟା ଲୋକଲୋଚନକୁ ଆସୁ, ତ ତା ବିଷୟରେ ଟିକେ ସରକାର ନଜର ପକାନ୍ତୁ ଯେ ଏତେ ଘୋଟାଲା କରୁଛନ୍ତି। ଦୁଃଖ ଲାଗୁଛି ଆମକୁ ଯେ ଏଭଳି ଭାବରେ ଦୀପତଳ ଅନ୍ଧାର ଭଳି କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ନୂଆ ଜିଲ୍ଲାପାଳ ଯିଏ ଆସିଲେ ସିଏ ତାଙ୍କ ଦୃଷ୍ଟି ଆଡ଼ୁଆଳରେ କିଛି ନାହିଁ ବୋଧେ, ତାଙ୍କୁ କିଛି ଲୁକାୟିତ ରଖାଯାଇଛି। ଚେୟାରମ୍ୟାନ୍ ମଧ୍ୟ ଆମ ଅଞ୍ଚଳର ଲୋକ ଥିଲେ, ପୂର୍ବତନ ଚେୟାରମ୍ୟାନ୍, ସେ ମଧ୍ୟ ଏଥିରେ ବୋଧେ ସମ୍ପୃକ୍ତ ଥାଇପାରନ୍ତି, ମୋର ଯାହା ସନ୍ଦେହ ହେଉଛି। ତେଣୁ ସେ ଅନ୍ୟମାନଙ୍କୁ ନ ଜଣାଇ ଯିଏ ଆସନ୍ତି ସେ ବାବଦରେ ମିଥ୍ୟା କଥା କହି ତାଙ୍କୁ ମୋତେ ପ୍ରଲୋଭିତ କରିଥାଇପାରନ୍ତି। ସେପଟେ ସ୍ଥାନୀୟ ଲୋକଙ୍କୁ ଅଭିଯୋଗ ନେଇ ଧାମନଗର ବିଡିଓ ବନବିହାରୀଙ୍କୁ ପଚାରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ପୋଖରୀ ଉନ୍ନତିକରଣ ନାମରେ ଦୁର୍ନୀତିର ପଙ୍କ ଏବେ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତର ଡିଗି ପୋଖରୀରେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ ପରେ ଅଭିଯୋଗ କରିଥିଲେ ମଧ୍ୟ, କିନ୍ତୁ ଜିଲ୍ଲା ପ୍ରଶାସନ ଠାରୁ ବ୍ଲକ ପ୍ରଶାସନ ଏ ପ୍ରତି କର୍ଣ୍ଣପାତ କରିନାହାନ୍ତି। ସେପଟେ ଏ ନେଇ ଆଜି ଆମେ ଧାମନଗର ବିଡିଓଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଧାମନଗର ବିଡିଓ ଏ ନେଇ ପ୍ରତିକ୍ରିୟା ରଖିନାହାନ୍ତି କ୍ୟାମେରା ସମ୍ମୁଖରେ। ତେବେ ଦେଖିବାକୁ ରହିଲା ଦୁର୍ନୀତିର ପଙ୍କ ଆଗକୁ କେବେ ପ୍ରଦଭାସ କରୁଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲ୍ଲାଇ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।